ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମେସେଜକୁ ଆପଣଙ୍କୁ ସ୍ୱାଗତ। ଚେଷ୍ଟାରୁ ହିଁ ସଫଳତା ପ୍ରାପ୍ତ ହୁଏ। ଆଜି ମୁଁ ଆପଣମାନଙ୍କୁ ଏକ ଛୋଟ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି, ହାତୀ ଏବଂ ଦଉଡ଼ିର କାହାଣୀ। ଦିନେ ଜଣେ ଲୋକ ସର୍କସ ଦେଖିବାକୁ ଗଲା। ସେଠାରେ ସେ ଦେଖିଲା ସବୁ ପଶୁ ଏବଂ ପକ୍ଷୀମାନଙ୍କୁ ପଞ୍ଜୁରୀରେ ରଖାଯାଇଛି, କିନ୍ତୁ ବିଶାଳକାୟ ହାତୀକୁ ସାମାନ୍ୟ ଦଉଡ଼ିରେ କେବଳ ଗୋଟିଏ ଗୋଡ଼କୁ ବାନ୍ଧି ରଖାଯାଇଛି। ସେ ଭାବୁଥିଲା ହାତୀମାନଙ୍କୁ ବଡ଼ ବଡ଼ ଲୁହା ପଞ୍ଜୁରୀରେ ଲୁହା ଶିକୁଳିରେ ବାନ୍ଧି ରଖାଯାଉଥିବ, କିନ୍ତୁ ସେଠାରେ ଥିବା ଦୃଶ୍ୟ ସମ୍ପୂର୍ଣ୍ଣ ବିପରୀତ ଥିଲା। ଏହା ଦେଖି ସେ ସର୍କସର ଜଣେ ବ୍ୟକ୍ତିଙ୍କୁ ପଚାରିଲା, "ଭାଇ, ଆପଣମାନେ ଏହି ହାତୀମାନଙ୍କୁ ଗୋଟିଏ ସାମାନ୍ୟ ଦଉଡ଼ି ସାହାଯ୍ୟରେ ବାନ୍ଧି ଦେଇଛନ୍ତି। ମୁଁ ଭାବୁଛି ସେମାନେ କାହିଁକି ଏହି ସାମାନ୍ୟ ଦଉଡ଼ିଟିକୁ ଛିଡ଼ାଇ ପାରୁନାହାନ୍ତି?" ସର୍କସର ବ୍ୟକ୍ତି ଜଣକ କହିଲେ, "ଯେତେବେଳେ ଏହି ହାତୀମାନେ ଛୋଟ ଥିଲେ, ଆମେ ଆହୁରି ମୋଟା ଦଉଡ଼ିରେ ସେମାନଙ୍କୁ ବାନ୍ଧି ରଖୁଥିଲୁ। ସେହି ସମୟରେ ସେମାନେ ସେହି ଦଉଡ଼ିକୁ ଛିଡ଼ାଇବାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ବହୁତ ଛୋଟ ଥିବାରୁ ସେହି ଦଉଡ଼ିକୁ ଛିଡ଼ାଇ ପାରୁନଥିଲେ ଏବଂ ସେମାନେ ମାନିନେଲେ ଯେ ସେ ଦଉଡ଼ି ଏତେ ଶକ୍ତିଶାଳୀ ଯେ ସେମାନେ ଏହାକୁ ଛିଡ଼ାଇ ପାରିବେ ନାହିଁ। ତେଣୁ ଆଜି ବି ସେମାନେ ବଡ଼ ହେଲା ପରେ ବି ଧରି ନେଇଛନ୍ତି ସେମାନେ ଏହି ଦଉଡ଼ିକୁ ଛିଡ଼ାଇ ପାରିବେ ନାହିଁ। ତେଣୁ ସେମାନେ ଚେଷ୍ଟା ମଧ୍ୟ କରୁନାହାନ୍ତି।" ଏହା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ବନ୍ଧୁମାନେ, ଠିକ୍ ହାତୀମାନଙ୍କ ପରି ଆମେ ମଧ୍ୟ ଆମ ଜୀବନରେ ନକାରାତ୍ମକ ଚିନ୍ତାଧାରା ନାମକ ଦଉଡ଼ିରେ ବନ୍ଧା ହୋଇ ରହିଛୁ। ଜୀବନରେ ଯଦି ବିଫଳ ହେଉ, ଆମେ ଧରିନେଉ ଯେ ଏହା କରିପାରିବା ନାହିଁ। ଆମେ ପୁଣି ସେହି କାମକୁ କରିବାକୁ ଚେଷ୍ଟା ମଧ୍ୟ କରୁନାହୁଁ, କାରଣ ଆମ ମନରେ ଅଛି ଯଦି ଆମେ କରିବା ତେବେ ବିଫଳ ହେବା। ସେଥିପାଇଁ ଆମେ ଚେଷ୍ଟା କରିବା ମଧ୍ୟ ବନ୍ଦ କରିଦେଉ, ଠିକ୍ ହାତୀ ପରି। ହାତୀ ଯେପରି ଛୋଟ ଥିଲାବେଳେ ତ ଦଉଡ଼ି ଛିଡ଼ାଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ହାରିଯାଇ ଚେଷ୍ଟା କରିବା ଛାଡ଼ିଦିଏ, ବଡ଼ ହେଲା ପରେ ମଧ୍ୟ ଥରଟିଏ ବି ଚେଷ୍ଟା କରେ ନାହିଁ। କିଛି କାମ ସମୟ ଅନୁସାରେ ଆପେ ଆପେ ହେବ, କିନ୍ତୁ ବିନା ଚେଷ୍ଟାରେ କଦାପି ହେବ ନାହିଁ। ଆମ ମନରୁ ନକାରାତ୍ମକ ଚିନ୍ତାଧାରା ବାହାର କରିବା ନିହାତି ଆବଶ୍ୟକ। ସେହି ତ୍ରୁଟିଗୁଡ଼ିକୁ ଚିହ୍ନଟ କରିବା ଏବଂ ଦୂର କରିବା ଯାହା ଆମ ବିଫଳତାର କାରଣ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ଜୀବନରେ କେବେ ବି ଚେଷ୍ଟା କରିବା ବନ୍ଦ କରନ୍ତୁ ନାହିଁ, କାରଣ ଚେଷ୍ଟାରୁ ହିଁ ସଫଳତା ପ୍ରାପ୍ତ ହୁଏ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆସିବି ପୁଣି ଏକ ନୂଆ ଅଧ୍ୟାୟ ନେଇ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରା ଆମକୁ କମେଣ୍ଟ କରି ଜଣାନ୍ତୁ। ନମସ୍କାର।